नंबर वन प्रथम श्रेणी पिला पढ़े शिक्षा प्रवेश स्कूल और गणशिक्षा विभाग नहीं पदक्षेप प्राथमिक श्रेणी में पढ़ुता पिला शिक्षा प्रवेश पाठ कढ़ाइब आद्य और शैशव शिक्षा सह प्राथमिक शिक्षार समन्वय होने स्कूल और गणशिक्षा विभाग पदक्षेप नहीं अंगनवाड़ी पर छात्र छात्री जत प्रथम श्रेणी में नाम लिखाती से प्राथमिक स्कूल सह खाप खुआई पारते ना जहाँफल कि पिलाने समय स्कूल उपस्थित रुहत ना सूचना अनुजाई बर्तमान पिला भय दूर करने उत्तम भविष्य चिंताक स्कूल और गणशिक्षा विभाग एक अभिनव पदक्षेप नहीं प्राथमिक श्रेणी छात्र छात्री मौलिक भाषा और संख्याज्ञान विकास प्रति गुरुत्व दिज्व एवं प्रथम श्रेणी में नाम लिखा छात्र छात्री शिक्षा प्रवेश पुस्तक अध्ययन करेंगे ये पुस्तक पढ़ा द्वारा पिला बुद्धि विकास होगा पाठ पढ़ा प्रति आकृष्ट कर शिक्षा प्रवेश एससीईआरटी ढांचार प्रस्तुत हो पुस्तक को प्रथम श्रेणी प्रत्येक छात्र छात्री को बंटा अंगनवाड़ी पर प्राथमिक श्रेणी में पिला विषय पाठ पढ़ा पिला विकास शिक्षक मैंने क्यों विषय प्रति अधिक गुरुत्व देते से संपर्क पुस्तक लिखा जाए। नंबर टू बाचस्पति पतलाकी नामांकन पत्र दाखल कले प्रमीला मल्लिक वरिष्ठ बीजेडी विधायक तथा राजस्व मंत्री प्रमीला मल्लिक विधानसभा बाचस्पति पतलाकी नामांकन पत्र दाखल करती से राजस्व मंत्री पदर इस्तफा देते नामांकन पत्र दाखल करने पूर्व से मुख्यमंत्री नवीन पटनायक नवीन नवास में फेटी गतकाली बीजेडी तरफ प्रार्थी भाव में विधिपथ भाव में घोषणा कराइला जेहेतु कौन दल प्रार्थी देना तेणु से निर्द्वंद्वर निर्वाचित होगा स्पष्ट हो श्रीमती मल्लिक ओडिशा विधानसभा प्रथम महिला बाचस्पति हे आज विधानसभा मौसुमी अधिवेशन अध्यक्षतार अनुषित हो चलित विधानसभा तृतीय बाचस्पति भाव में प्रमीला मल्लिक दायित्व ग्रहण करेंगे 2014 साधारण निर्वाचन पर सूर्यनारायण पात्र बाचस्पति 2022 जून मस श्री पात्र इस्तफा देलापर विक्रम केशरी आरुख बाचस्पति भाव में दायित्व ग्रहण कले गत मे मस श्री आरुख इस्तफा दे मंत्रिमंडल में सामिल होते बाचस्पति पदवी खाली पड़ा। नंबर थ्री बीजेडी बहिष्कृत है खंडापड़ा और रेमुणा विधायक पुणी प्रमाणित है सचिव सर्वशक्तिमान विरुद्ध आलेख्य को सह्य कर पारे 5T सचिव अवशेषे भिन्न आलता खाई मुख्यमंत्री जरिया ग्रहण कले कार्यानुष्ठान बीजेडी बहिष्कृत होती खंडापड़ा विधायक सौम्यरंजन पट्टनायक एथसत रेमुणा विधायक सुधांशु शेखर परिणा को दलर पिता करे निजे बीजेडी सभापति तथा मुख्यमंत्री नवीन पट्टनायक गणमाध्यम को सूचना देते बीजेडी पक्षर एक प्रेस रिलीज जारी उल्लेख्य गत किदिन तले खंडापड़ा विधायक सौम्यरंजन पट्टनायक बीजेडी उपसभापति पदर अव्याहति दिया निज संपादकीय आलेख्य मध्यम मंत्री पड़ना सचिव पड़ने प्रश्न उठाइवा विरोध में आक्रोशमूलक भाव में सचिवों इंगित एपरी कार्यानुष्ठान ग्रहण कर दल संपादक खबरकगजर संपादक भाव में दुईट संपादक लिखिते सौम्यरंजन पट्टनायक आम घर हालचाल प्रथम जन्मदिन अनुचिता और यहपर आत्मविफर प्रशासक और असहाय राजनेता शीर्षक किसी मौलिक प्रश्न पचारि सौम्यरंजन पट्टनायक है संपादक पुणी आक्रोशमूलक भाव में पदक्षेप ग्रहण कर प्रथम मुखपत्र पर मुख्यमंत्री द्वारा टार्गेट कर सहित यहपर संपादक आक्रोशमूलक भाव में होता ईओडब्ल्यू चढ़ाऊ। नंबर फोर सेप्टेम्बर 25 रु आंदोलन को ओह्लैबे हजार हजार शिक्षक कहला अष्टा विभिन्न समस्या नहीं ओडिशा माध्यमिक स्कूल शिक्षक संघ अष्टार डाकर शिक्षक शिक्षयित्री और शिक्षा कर्मचारी गत सेप्टेम्बर 5 तारीख पवित्र गुरु दिवस राली और कलाप्याज परिधान पूर्वक नीरव प्रतिवाद जन सरकार आंत मंत्रिस्तरीय बैठक बसई समस्या तुरंत समाधान करने को बैठक पर शिक्षक कौन से समस्या समाधान करा कि शिक्षक नेतृत्व मान सहित सरकार अजापत आलोचना करना एणु शिक्षक मान बहुविध समस्या समाधान पर सरकार प्रतिश्रुति पालन नक प्रतिपत्र आगामी 25 तारीख विधानसभा अधिवेशन समय ओडिशा माध्यमिक स्कूल शिक्षक संघ अष्टा आंदोलन को ओह्लैबा संगठन साधारण संपादक रंजन कुमार दास एक सांबादिक सम्मेलन में प्रकाश करते विभिन्न दृष्टिकोण तथा सरकारी अपहेलाजनित कारण निजर अधिकार वंचित होता शिक्षक शिक्षा कर्मचारी समबेत हो नार्य दापी पूरण विक्षोभ प्रदर्शन करने सहित तो यह आंदोलन अनिर्दिष्ट काल चलो संगठन साधारण संपादक श्री दास कहते। नंबर फाइव ओडिशावासी द्वंद्वे अच्छा जे प्रकृत मुख्यमंत्री किए नवीन ना पांड्यान कहले नवीन भाई मुख्यमंत्री नवीन पट्टनायक भाई तथा पूर्वतन मुख्यमंत्री पिजु पट्टनायक पुत्र दिलीप पट्टनायक आज संवाद संपादक सौम्यरंजन पट्टनायक सपक्ष में बाहरी से कहते जो ओडिशा प्रगति पर सौम्य अवदान रही है नवीन बाबू प्रति जहाँ कर लज्जाजनक मो स्वास्थ्य अवस्था नहीं सब खबर पर भी नवीन बाबू पक्षर एजाए किसी उत्तर आसी ना से निजे किसी जापार ना से निजू बे पांड्यान अधिक विश्वास करुं नवीन तांत क्षमता देते ओडिशावासी भी तंत्र अच्छा जे प्रकृत में मुख्यमंत्री किए सीपरी कंग्रेस विधायक सुर राउतराय कहते सौम्य पट्टनायक छोटिया लोक नुहे से वीर सेनापति भली लड़ुं आखि बंद कर आक्रोशमूलक भाव में आक्सन ठीक होनी घोर अन्याय होता को आम विधानसभा उठाइबू।
ନମ୍ବର ସିକ୍ସ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତ୍ୟୁ ଘଟିଛି। ତାଙ୍କର ମୃତଦେହକୁ ରାଉରକେଲା ଆର୍ଏସ୍ପି ପ୍ରଶାସନିକ ଭବନ ନିକଟସ୍ଥ ସେନ୍ସରୀ ପାର୍କ ପୋଖରୀରୁ ଉଦ୍ଧାର କରାଯାଇଛି। ଆସିଷ୍ଟାଣ୍ଟ କଲେକ୍ଟର ଭଳି ଏକ ଉଚ୍ଚ ପଦରେ ଅଧିଷ୍ଠିତ ଥିବା ଜଣେ ମହିଳା ଅଧିକାରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଛି। ସୂଚନା ମୁତାବକ ଦେଢ଼ ବର୍ଷ ପୂର୍ବେ ରାଉରକେଲାର ସୁସ୍ମିତା ମିଞ୍ଚ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଯୋଗ ଦେଇଥିଲେ। ସୁସ୍ମିତାଙ୍କ ମୃତ୍ୟୁକୁ ନେଇ ସହରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପାଖାପାଖି ମାସେ ହେଲା ସୁସ୍ମିତା ମାନସିକ ଅବସାଦରେ ରହୁଥିବା ତାଙ୍କ ଭାଇ କହିଛନ୍ତି। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ସୁସ୍ମିତାଙ୍କ ମୃତ୍ୟୁ ନେଇ ତାଙ୍କ ପରିବାର ପକ୍ଷରୁ ରାଉରକେଲାର ଉଦିତନଗର ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରାଯାଇଛି। ଅନ୍ୟପକ୍ଷରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଗତ 16-17 ତାରିଖରେ ସୁସ୍ମିତାଙ୍କୁ ତାଙ୍କର ଭାଇ ଓ ମା' ଅନେକ ଥର କଲ୍ କରିଥିଲେ, ମାତ୍ର ସେ କଲ୍ ଉଠାଇ ନଥିଲେ। ତେଣୁ ପରିବାର ପକ୍ଷରୁ ସୁସ୍ମିତା ନିଖୋଜ ଥିବା ନେଇ ଅଭିଯୋଗ କରାଯାଇଥିଲା। ନମ୍ବର ସେଭେନ୍ ପୁଣି ଖୋଲିବ ହୀରାକୁଦ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ ପଡ଼ିବାରେ ଲାଗିଛି। ଆଜି ପୁଣି ହୀରାକୁଦ ଜଳଭଣ୍ଡାର 6 ଗେଟ୍ ଖୋଲିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଉପରମୁଣ୍ଡରେ ବର୍ଷା କମି ଯାଇଥିବା ସମସ୍ତ ଗେଟ୍ ବନ୍ଦ କରାଯାଇଥିଲା। ଏବେ ପୁଣି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ ପଡ଼ିବାରେ ଲାଗିଛି। ବାମ ପାର୍ଶ୍ୱରେ 4 ଓ ଡାହାଣ ପାର୍ଶ୍ୱରେ 2 ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି କୁହାଯାଉଛି। ହୀରାକୁଦ ଜଳଭଣ୍ଡାରକୁ 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,168 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 629.10 ଫୁଟ ରହିଛି। ସୂଚନା ଥାଉ କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାରାହାରି 23.7 mm ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 6.9 mm ତୁଳନାରେ 240% ଅଧିକ ରହିଥିଲା। ସେପରି 1 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ 258 mm ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 176.7 mm ତୁଳନାରେ 46% ଅଧିକ ରହିଥିଲା। ନମ୍ବର 8 ପ୍ରମିଳା ମଲ୍ଲିକଙ୍କ ଇସ୍ତଫା ପରେ ସୁଦାମ ମାରାଣ୍ଡିଙ୍କୁ ମିଳିଲା ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ରାଜସ୍ୱ ବିପର୍ଯ୍ୟ ପରିଚାଳନା ମନ୍ତ୍ରୀ ପଦରୁ ବରିଷ୍ଠ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଇସ୍ତଫା ଦେବା ପରେ ସେହି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ। ପୂର୍ବରୁ ଶ୍ରୀ ମାରାଣ୍ଡି ମଧ୍ୟ ସେହି ବିଭାଗର ଦାୟିତ୍ୱରେ ଥିଲେ, ମାତ୍ର ପରେ ତାଙ୍କୁ ରାଜସ୍ୱ ବିପର୍ଯ୍ୟ ପରିଚାଳନା ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ଏହାପରେ ସେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ସୁଦାମ ମାରାଣ୍ଡିଙ୍କର ଦବଦବା ରହିଛି। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରି ଜେଏମ୍ଏମ୍ ପ୍ରାର୍ଥୀ ଭାବରେ 2 ଥର ବିଧାନସଭା ପରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ବିଜେଡ଼ିରେ ଯୋଗଦେଇ 2014-2019 2 ଥର ବିଜେଡ଼ି ପ୍ରାର୍ଥୀ ଭାବରେ ପାଙ୍କିରିପୋଷରୁ ନିର୍ବାଚିତ ହୋଇ ଆସୁଛନ୍ତି। 2014-2017 ପର୍ଯ୍ୟନ୍ତ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଥିଲେ। 2019 କ୍ୟାବିନେଟ୍ ମନ୍ତ୍ରୀ ହୋଇ ରାଜସ୍ୱ ବିଭାଗ ପାଇଥିଲେ। ଗତବର୍ଷ ମନ୍ତ୍ରିମଣ୍ଡଳ ଅତଳପତଳ ବେଳେ ସେ ପାଠ ପଢ଼ିଥିଲେ, କିନ୍ତୁ ବର୍ଷକ ପରେ ପୁଣିଥରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ସ୍ଥାପନ କରି ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିଥିଲେ। ମୟୂରଭଞ୍ଜରେ ବିଜେଡ଼ି ସଂଗଠନ ସେତେଟା ମଜବୁତ ନଥିଲା, ତେବେ ସୁଦାମ ନିଜେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ବିଜେଡ଼ି ଅକଳରେ ପଡ଼ିଯାଇଥିଲା। ସୁଦାମଙ୍କୁ ପୁନର୍ବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ନମ୍ବର 9 ହାର୍ଡ଼ଡିସ୍କ ସିଜ୍ କଲା ୟୁଡବ୍ଲ୍ୟୁ। ବିନା ୱାରେଣ୍ଟରେ ସର୍ଚ୍ଚ ସିଜ୍ କରୁଛନ୍ତି ୟୁଡବ୍ଲ୍ୟୁ ଅଧିକାରୀ, ସବୁ ନିୟମକୁ ଦଳିମକୁଚି ଦେଲେ ୟୁଡବ୍ଲ୍ୟୁ ଅଧିକାରୀ। କାଲି ସମ୍ବାଦ ଭବନରେ ୟୁଡବ୍ଲ୍ୟୁ ହାର୍ଡ଼ଡିସ୍କ ସିଜ୍ କରିଥିବା ବେଳେ ବିନା ୱାରେଣ୍ଟରେ ସର୍ଚ୍ଚ ସିଜ୍ କରୁଛନ୍ତି ୟୁଡବ୍ଲ୍ୟୁ ଅଧିକାରୀ। ବଡ଼ କଥା ଯେ ଆଜି ଯାହା ହୋଇଥିବା ଅଭିଯୋଗର ଏଫ୍ଆଇଆର୍ କପି ଦିଆଯାଇ ନାହିଁ, ସିଜ୍ ହୋଇଥିବା ହାର୍ଡ଼ଡିସ୍କ କପି ପାଇଁ ସୁଯୋଗ ଦିଆଯାଇ ନାହିଁ। ଗତ 5 ଦିନ ହେଲା ୟୁଡବ୍ଲ୍ୟୁ ତଦନ୍ତରେ ସମ୍ବାଦ ସମ୍ପୂର୍ଣ୍ଣ ସହଜ କରୁଛି। ସମ୍ପୂର୍ଣ୍ଣ ସହଯୋଗ ପରେ ବି ବଳପୂର୍ବକ ସିଜ୍ ଚାଲିଛି। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ବୈଜନ୍ତ ପଣ୍ଡାଙ୍କୁ ହତ୍ୟା ଧମକ, ତୁମେ ନବଦାସଙ୍କ ଭଳି ଦଶା ଫୁକିବ। ବର୍ତ୍ତମାନ ସମୟରେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ମିଳିବା ଏକ ସାଧାରଣ କଥା ହୋଇଗଲାଣି, ତେବେ ଏହା ମଧ୍ୟରେ ରାଜ୍ୟର ଜଣେ ବରିଷ୍ଠ ରାଜନେତାଙ୍କୁ ହତ୍ୟା ଧମକ ମିଳିଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜନ୍ତ ପଣ୍ଡାଙ୍କୁ ଫୋନ୍ ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ଦିଲ୍ଲୀ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବୈଜନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ନବଦାସଙ୍କ ଭଳି ବୈଜନ୍ତ ସମାନ ଦଶା ଭୋଗିବେ ବୋଲି ଉକ୍ତ ଅଜ୍ଞାତ ବ୍ୟକ୍ତି ଜଣକ ଫୋନ୍ରେ ଧମକ ଦେଇଥିବା କୁହାଯାଉଛି। ଫୋନ୍ କରିଥିବା ବ୍ୟକ୍ତି ଜଣକ ହିନ୍ଦୀ ଭାଷାରେ କଥା ହେଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଞ୍ଚତକ ଜଣେ ଆସିଷ୍ଟାଣ୍ଟ ଉକ୍ତ କଲ୍ ରିସିଭ୍ କରିଥିଲେ, ତେବେ ଉକ୍ତ କଲ୍ ଧମକି ପ୍ରାଙ୍କ ଥିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ସୂଚନାଯୋଗ୍ୟ ଯେ ଅନେକ ସମୟରେ ରାଜନେତା ଫିଲ୍ମଷ୍ଟାରଙ୍କୁ କିଛି ଅଜ୍ଞାତ ବ୍ୟକ୍ତି ଧମକ ଦେଇଥାନ୍ତି। ଗତ ମେ ମାସରେ ୟୁକେରୁ ବଲିଉଡ୍ ଅଭିନେତା ସଲମାନ ଖାନଙ୍କ ନିକଟକୁ ଧମକ ଆସିଥିଲା। ସେପରି ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଧମକ ହତ୍ୟା ମିଳିଥିଲା। ନମ୍ବର 11 ଟ୍ରକ୍ ଡ୍ରାଇଭର ଓ ମେକାନିକ ପରେ ଏବେ କୁଲି ବନିଲେ ସାଂସଦ ରାହୁଲ ଗାନ୍ଧି। ଟ୍ରକ୍ ଡ୍ରାଇଭର ଏବଂ ମେକାନିକ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ବର୍ତ୍ତମାନ କୁଲି ବେଶରେ ନଜର ଆସୁଛନ୍ତି। ରାହୁଲ ଦିଲ୍ଲୀ ଆନନ୍ଦବିହାର ରେଳବାଇ ଷ୍ଟେସନ ପରିଦର୍ଶନ ଅବସରରେ କୁଲିମାନଙ୍କ ସହ କଥା ହୋଇ ସେମାନଙ୍କ ପୋଷାକ ଅର୍ଥାତ୍ ୟୁନିଫର୍ମ ପିନ୍ଧି ଲଗେଜ୍ ଉଠାଇଥିବାର ଦେଖିବାକୁ ମିଳିଛି।
ସେହି ସମୟର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କଂଗ୍ରେସ ପକ୍ଷରୁ ଏହାକୁ ରାହୁଲ ଗାନ୍ଧୀଙ୍କ ଭାରତ ଛୋଡ଼ ଯାତ୍ରା ବୋଲି କୁହାଯାଇଛି। ରାହୁଲ ନାଲି ରଙ୍ଗର କୁଲି ୟୁନିଫର୍ମ ପିନ୍ଧି ହସି ହସି ଲକ୍ଷେ ଛୁଟୁଥିବାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ଟ୍ୱିଟ୍ କରି କହିଛି, ଜନନାୟକ ରାହୁଲ ଗାନ୍ଧୀଜୀ ଆଜି ଦିଲ୍ଲୀର ଆନନ୍ଦପିହା ରେଳ ଷ୍ଟେସନରେ କୁଲି ସାଥୀମାନଙ୍କୁ ଭେଟିଥିଲେ। ଗତ କିଛିଦିନ ତଳେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ କୁଲି ସାଥୀମାନେ ରାହୁଲଙ୍କୁ ଭେଟିବାର ଆଗ୍ରହ ପ୍ରକାଶ କରିଥିଲେ। ଆଜି ରାହୁଲ ଗାନ୍ଧୀ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ କଥା ଶୁଣିଛନ୍ତି। ଭାରତ ଛୋଡ଼ ଯାତ୍ରା ଜାରି ରହିଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀ ସୋସିଆଲ ମିଡ଼ିଆରେ ଦିଲ୍ଲୀ ଚଣ୍ଡିଗଡ଼ ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଏକ ଭିଡ଼ିଓ ସେୟାର କରିଥିଲେ। କଂଗ୍ରେସ କହିଥିଲା ଯେ ଟ୍ରକ୍ ଡ୍ରାଇଭରମାନଙ୍କର ସମସ୍ୟା ଶୁଣିବା ପାଇଁ ରାହୁଲ ଏହି ଯାତ୍ରା କରିଥିଲେ। ତା'ର କିଛିଦିନ ପରେ ରାହୁଲ ଗାନ୍ଧୀ କରୋଲପାକ୍ ବାଇକ୍ ମାର୍କେଟରେ ପହଞ୍ଚି ସେଠାରେ ମେକାନିକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବି ଶୁଣିଥିଲେ। ନମ୍ବର 12 କୂଟନୈତିକ ବିବାଦ ଦେଖୁଥିବା ବେଳେ କାନାଡ଼ାରେ ବନ୍ଦ ହେଲା ଭାରତୀୟ ଫିସା ସେବା। ଆଜିଠାରୁ ଆରମ୍ଭ କରି ପରବର୍ତ୍ତୀ ବିଜ୍ଞପ୍ତି ଜାରି ହେବା ପର୍ଯ୍ୟନ୍ତ କାନାଡ଼ାରେ ଭାରତୀୟ ଫିସା ସେବା ବାତିଲ କରାଯାଇଥିବା କଥା କାନାଡ଼ାସ୍ଥିତ ଇଣ୍ଡିଆ ଫିସା ଆପ୍ଲିକେସନ୍ ସେଣ୍ଟର କହିଛି। ଭାରତ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କରୁ ଆସୁଥିବା ଫିସା ଆବେଦନ କଥା ପୁଛୁଥିବା ଅନ୍ଲାଇନ୍ ଫିସା ଆବେଦନ କେନ୍ଦ୍ର ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ୍ ତା'ର ୱେବ୍ସାଇଟ୍ରେ ଜାରି କରିଥିବା ନୋଟିସ୍ରେ ଉଲ୍ଲେଖ ଅଛି, ପରିଚାଳନାଗତ କାରଣରୁ 2023 ସେପ୍ଟେମ୍ବର 21 ଆରମ୍ଭ କରି ପରବର୍ତ୍ତୀ ନୋଟିସ୍ ଜାରି ହେବା ପର୍ଯ୍ୟନ୍ତ ଭାରତୀୟ ଫିସା ସେବା ବାତିଲ କରାଗଲା। ସଦ୍ୟତମ ସୂଚନା ପାଇଁ ବିଏଲ୍ଏସ୍ ୱେବ୍ସାଇଟ୍ ଯାଞ୍ଚ ଜାରି ରଖନ୍ତୁ। ଭିସା ସ୍ଥଗିତ କରାଯାଇଥିବା କଥା ଜଣେ ଭାରତୀୟ ଅଧିକାରୀ ସୁନିଶ୍ଚିତ କରିଥିଲେ ବି ଏ ସଂକ୍ରାନ୍ତରେ ଅଧିକ ବିବରଣୀ ଦେବାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟା ଘଟଣାରେ ଭାରତୀୟ ଏଜେଣ୍ଟମାନଙ୍କର ସମ୍ପୃକ୍ତି ଅଛି ବୋଲି ତଦନ୍ତକାରୀ ଏଜେନ୍ସିମାନେ ଜାଣିପାରିଥିବା କଥା କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିବାରୁ ଭାରତ ଓ କାନାଡ଼ା ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ କାନାଡ଼ା ଥିବା ଭାରତୀୟମାନଙ୍କ ପ୍ରତି ସୂଚନା ଜାରି କରି ଖୁବ୍ ସାବଧାନ ରହିବାକୁ ପରାମର୍ଶ ଦେଇଥିଲେ। ନମ୍ବର 13 ପାରାଦ୍ୱୀପରେ ସାଗର କବଚ 2 ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ। ପାରାଦ୍ୱୀପରେ ସାଗର କବଚ 2 ପାରାଦ୍ୱୀପରେ ଚାଲିଛି ସମରାଭ୍ୟାସ। ଏହା ଦୁଇଦିନ ଧରି ଚାଲିବ। ଏଥିରେ ସାମିଲ ହେଉଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ। ଜଳପଥ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ସମରାଭ୍ୟାସ ଚାଲିଛି। ଏଥିରେ 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। 480 କିଲୋମିଟର ସମୁଦ୍ର ଭିତରେ ଚାଲିଛି ଏହି ସମରାଭ୍ୟାସ। ବିଭିନ୍ନ ବିଭାଗକୁ ରେଡ୍ ଏବଂ ବ୍ଲୁ 2 ଟିମ୍ରେ ବିଭକ୍ତ କରାଯାଇଛି। ଏଥିରେ ଗୋଟିଏ ଟିମ୍ ଆକ୍ରମଣ କଲାବେଳେ ଅନ୍ୟ ଟିମ୍ କିପରି ସେଥିରୁ ନିଜକୁ ବଞ୍ଚାଇବ ତା'ର ଅଭ୍ୟାସ ଚାଲିଛି। ଏହି ସମରାଭ୍ୟାସ ପ୍ରତ୍ୟେକ ବର୍ଷ 2 ଥର କରାଯାଇଥାଏ। ଏହି ଅଭ୍ୟାସ 2 ରାଜ୍ୟ ମିଳିତ ଭାବରେ କରୁଛନ୍ତି। ନମ୍ବର 14 ଆତଙ୍କବାଦୀଙ୍କ ନିରାପତ୍ତା ଆଶ୍ରୟସ୍ଥଳ ପାଲଟିଛି କାନାଡ଼ା, କହିଲା ଭାରତ। କାନାଡ଼ା ଆତଙ୍କବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳ ପାଲଟିଛି ବୋଲି ଗୁରୁବାର ଭାରତ କହିଛି। ମୁଁ ଭାବୁଛି ଉଗ୍ରବାଦୀ ଏବଂ ସଂଗଠିତ ଅପରାଧ ପାଇଁ ଆତଙ୍କବାଦୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବରେ କାନାଡ଼ାର ଖ୍ୟାତି ବୃଦ୍ଧି ପାଉଛି। ମୁଁ ଭାବୁଛି ଏହା ହେଉଛି ସେହି ଦେଶ ଯାହା ନିଜର ଅନ୍ତର୍ଜାତୀୟ ମର୍ଯ୍ୟାଦା ବିଷୟରେ ଚିନ୍ତା କରିବା ଆବଶ୍ୟକ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ପାକ୍ସି କହିଛନ୍ତି। ଉଗ୍ରବାଦୀମାନଙ୍କୁ କାନାଡ଼ାରେ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇ ଦିଆଯାଉଛି। ଆମେ ଚାହୁଁଛୁ ଯେ କାନାଡ଼ା ସରକାର ଏହା ନ କରନ୍ତୁ ଏବଂ ଆତଙ୍କବାଦ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ କିମ୍ବା ସେମାନଙ୍କୁ ଭାରତ ପଠାନ୍ତୁ। ଗତ କିଛି ବର୍ଷ ମଧ୍ୟରେ 20ରୁ 25 ଅଧିକ ଲୋକଙ୍କର ପ୍ରତ୍ୟାର୍ପଣ କିମ୍ବା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କାନାଡ଼ା ସରକାରଙ୍କୁ ଅନୁରୋଧ କରିଛୁ, କିନ୍ତୁ କୌଣସି ସହାୟତା ମିଳିନାହିଁ ବୋଲି ସେ କହିଛନ୍ତି। ନମ୍ବର 15 ଇରାନ ପୂର୍ବରୁ ଆମେ ତିଆରି କରିବୁ ପରମାଣୁ ବୋମା, ସାଉଦି ଆରବ ଯୁବରାଜ ମହମ୍ମଦ ବିନ୍ ସଲମାନ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏମ୍ପିଏସ୍ ଆମେରିକାର ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଇରାନ ପ୍ରଥମେ ପରମାଣୁ ବୋମା ତିଆରି କରେ, ତେବେ ତାଙ୍କ ଦେଶ ମଧ୍ୟ ପରମାଣୁ ବୋମା ତିଆରି କରିବ। ଯଦି ଇରାନ ପାଖରେ ପରମାଣୁ ବୋମା ଅଛି, ତେବେ ଆମ ପାଖରେ ବୋମା ରହିବା ଉଚିତ। ସାକ୍ଷାତକାର ସହ ଜଡ଼ିତ ଏକ ଭିଡ଼ିଓ କ୍ଲିପ୍ରେ ମହମ୍ମଦ ବିନ୍ ସଲମାନ ଏହା କହୁଥିବା ଶୁଣିବାକୁ ମିଳୁଛି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏମ୍ପିଏସ୍ କହିଛନ୍ତି ଯେ ଯେତେବେଳେ କୌଣସି ଦେଶ ପରମାଣୁ ଅସ୍ତ୍ରଶସ୍ତ୍ର ହାସଲ କରେ, ସେତେବେଳେ ଅନ୍ୟ ଦେଶମାନେ ଚିନ୍ତିତ ହୁଅନ୍ତି, କିନ୍ତୁ କୌଣସି ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଯଦି କୌଣସି ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରେ, ତେବେ ଏହା ସମଗ୍ର ବିଶ୍ୱ ବିରୋଧରେ ଯୁଦ୍ଧ କରିବା ସହ ସମାନ ବୋଲି ବିବେଚନା କରାଯାଏ। ବିଶ୍ୱ ହିରୋସୀମା ଦେଖିପାରିବ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ 2015 ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ହୋଇଥିବା ପରମାଣୁ ଚୁକ୍ତିରୁ ଓହରି ଯାଇଥିଲେ। 2020 ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜୋ ବାଇଡେନ୍ ମଧ୍ୟ ଇରାନ ପରମାଣୁ ଚୁକ୍ତି ଉପରେ ଧ୍ୟାନ ଦେଇନଥିଲେ, ଯାହାପରେ ଇରାନ ତା'ର ପରମାଣୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଆରମ୍ଭ କରିଥିଲା। ଆଜି ସେପ୍ଟେମ୍ବର 22 ଶୁକ୍ରବାର। ଏବେ ଆମେ ଜାଣିବା ପାରଟରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ ରାଶି, ଦୀର୍ଘଦିନରୁ ରହିଆସିଥିବା ପାରିବାରିକ ସମସ୍ୟା ସମାଧାନ ସକାଶେ ବନ୍ଧୁ ସାହାଯ୍ୟ କରିବେ। ଯାତ୍ରା ପରିବହନ ବାଣିଜ୍ୟ କ୍ଷେତ୍ରରେ ସୁଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ଘଟଣାରେ ମନସ୍ତାପ କରିବାକୁ ପଡ଼ିବାର ଆଶଙ୍କା ରହିଛି। ପାରିବାରିକ ରାଜନୈତିକ ଓ ପ୍ରଶାସନିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନମ୍ବର 2 ବୃଷ ରାଶି, ଆଜିର ପ୍ରତ୍ୟୁଷ ଯାତ୍ରା ଓ ସରକାରୀ ସ୍ତରରେ ଥିବା ପ୍ରତିବନ୍ଧକ ତୋରିବା ସମ୍ବନ୍ଧରେ ଚିନ୍ତା କରିବେ। ଶିଳ୍ପ ବ୍ୟବସାୟ ପରିବହନ ପାଇଁ ଅସୁବିଧା ହେବ ନାହିଁ। ରାଜନୀତି ସଭାସମିତି ଓ ସଂଗଠନରେ ଅଟକି ରହିଥିବା କାମକୁ ଶେଷ କରିପାରିବେ। ସମସ୍ୟା ଭିତରେ ଗତି କଲେ ମଧ୍ୟ ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ହେବେ। ନମ୍ବର 3 ମିଥୁନ ରାଶି, ପାରିବାରିକ ସମସ୍ୟା ମଧ୍ୟରେ କାମଗୁଡ଼ିକୁ ସଫଳତାର ସହ ସମ୍ପନ୍ନ କରିବେ। ସତର୍କତା ଅଭାବରୁ ବିନା କାରଣରେ ଶତ୍ରୁତା ମଧ୍ୟ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇଯିବ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ନମ୍ବର 4 କର୍କଟ ରାଶି, ଭୁଲ ବୁଝାମଣା ହେତୁ ପ୍ରତ୍ୟେକ କ୍ଷେତ୍ରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ଅନ୍ୟମାନଙ୍କ କାନକୁଆ କଥାକୁ ସତ୍ୟ ମନେକଲେ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ପାରିବାରିକ କଳହକୁ କେନ୍ଦ୍ର କରି ନିକଟ ସମ୍ପର୍କୀୟମାନଙ୍କ ସହ ଭୁଲ ବୁଝାମଣା
ସଂକ୍ରମଣ ସୃଷ୍ଟି ହେବ। ବ୍ୟବସାୟ କିମ୍ବା ପରିବହନରେ ଲାଭ ହେବା ବଦଳରେ କ୍ଷତିରେ ହିଁ ପଡ଼ିବେ। ନମ୍ବର 5 ସିଂହ ରାଶି। ଗତକାଲି ପରି ଆଜି ମଧ୍ୟ ଅଫିସର ପରିସ୍ଥିତି ଠିକ୍ ରହି ନପାରେ। ଅଧୈର୍ଯ୍ୟ ପୂର୍ବକ ଏଣୁତେଣୁ କୌଣସି କଥା ଚିନ୍ତା ନ କରି ନିଜ କାମରେ ମନ ଦିଅନ୍ତୁ। ରୋଗ ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିବେ। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ପଡ଼ିପାରେ। ନମ୍ବର 6 କନ୍ୟା ରାଶି। ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଗତି କରିବା କାରଣରୁ ବିଚଳିତ ପଥ କରିବେ। ବନ୍ଧୁ କଥାରେ ପ୍ରଭାବିତ ହୋଇ ଭୁଲ କାମ କରିପାରନ୍ତି। ଧର୍ମଚର୍ଚ୍ଚା ଦିଗକୁ ମନ ପଳାଇବେ ଓ ଆନୁଷ୍ଠାନିକ କାମରେ ନିଜକୁ ନିୟୋଜିତ କରିବେ। କଳା ସାହିତ୍ୟ ସଭା ସମିତିର ସମସ୍ୟା ସମାଧାନର ରାସ୍ତା ଖୋଜି ବାହାର କରିବାର ସମର୍ଥ ହେବେ। ନମ୍ବର 7 ତୁଳା ରାଶି। ଆଜି ପରିବାରରେ ସୁଖ ଶାନ୍ତି ଫେରାଇ ଆଣିବା ଦିଗରେ ପ୍ରଯତ୍ନ କଲେ ଚେଷ୍ଟା କଦାପି ବିଫଳ ହେବନି। ଶିଳ୍ପ ବ୍ୟବସାୟ ପରିପୂର୍ଣ୍ଣର ସଫଳତା ଅବଶ୍ୟ ମିଳିବ। କର୍ମକ୍ଷେତ୍ରରେ କେତେକ ସୁଯୋଗ ହରାଇବା ସକାଶେ ବ୍ୟଥିତ ହୋଇପାରନ୍ତି। ସାଧାରଣ କଥାରେ ତର୍କ କାରଣରୁ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖା ଦେଇପାରେ। ନମ୍ବର 8 ବିଛା ରାଶି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କର୍ମକ୍ଷେତ୍ରରେ ଅପୂର୍ବ ସାହସିକତା ପ୍ରଦର୍ଶନ କରି ବନ୍ଧୁମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସାମ୍ବାଦିକତା ପ୍ରଶାସନ ରାଜନୀତି ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ସରକାରୀ କାମ ଓ ପଦସ୍ଥ ବ୍ୟକ୍ତି ବିଶେଷଙ୍କ ଦେଖା ସାକ୍ଷାତରୁ ଉପକୃତ ହେବେ। ନମ୍ବର 9 ଧନୁରାଶି। କର୍ମକ୍ଷେତ୍ରରେ ନିଜର ମନ ଅନୁଯାୟୀ କାମ ନହେବା କାରଣରୁ ଅଶାନ୍ତ ରହିବେ। ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସିବେ। ସାହାଯ୍ୟ ସହଯୋଗ ପାଇବେ। ବକ୍ୟାର୍ଥ ଆଦାୟ କରିବାର ଜଣେ ବନ୍ଧୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ନମ୍ବର 10 ମକର ରାଶି। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସବୁ କାମ ବିଳମ୍ବିତ ସମୟରେ ହିଁ ସମ୍ପନ୍ନ ହେବ। ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। କୌଣସି ବ୍ୟକ୍ତିଙ୍କ ପାଇଁ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହେବ। ପରିବାର କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ନମ୍ବର 11 କୁମ୍ଭ ରାଶି। କୌଶଳ କରି କାମ ହାସଲରେ ସମର୍ଥ ହେବେ। ନମ୍ରତା ପ୍ରଦର୍ଶନ କଲେ ପଡ଼ୋଶୀ ସହାନୁଭୂତି ପ୍ରଦର୍ଶନ କରିବେ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତ ନାହିଁ। ପରିବାର ଓ ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ଚେଷ୍ଟା କରୁଥିବା କାମରେ କଚେରୀ ମାମଲାରେ ଜମିଜମା ବିବାଦରେ ଉପକୃତ ହେବେ। ନମ୍ବର 12 ମୀନ ରାଶି। କୌଣସି ଅସୁବିଧା ନହେଲେ ମଧ୍ୟ ସମସ୍ୟାଗୁଡ଼ିକ ସାମ୍ନା କରି ନପାରି ବିବ୍ରତ ପଥ କରିପାରନ୍ତି। ପୁରାତନ ରୋଗରେ ପୀଡ଼ା ବୃଦ୍ଧି ପାଇପାରେ, ଫଳରେ ବାରମ୍ବାର ଅନ୍ୟମାନଙ୍କ ସାହାଯ୍ୟ ଆଶା କରିବେ। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକ ସମ୍ପନ୍ନ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ଦୋକାନ, ନିର୍ମାଣ, ଯାତ୍ରା, ବିବାଦ, ସଭାସମିତି ପ୍ରଭୃତିରୁ ଆଶ୍ୱସ୍ତି ଲାଭ କରିବେ।